ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଓଡ଼ିଆ ଭାଇଙ୍କୁ ମୁଁ ଆଜି ଚେତାବନୀ ଦେଉଛି ବା ସାରା ଭାରତବର୍ଷର ହିନ୍ଦୁ ଭାଇମାନଙ୍କୁ ଚେତାବନୀ ଦେଉଛି, ଆପଣମାନେ ଏକତ୍ରିତ ହୁଅନ୍ତୁ, ନହେଲେ ପହଲଗାମ ଭଳି ଅନେକ ଆତଙ୍କୀ ଏଠି ସୃଷ୍ଟି ହେବେ। ତେଣୁ ଆତଙ୍କୀକୁ ଜମା କ୍ଷମା କରନ୍ତୁ ନାହିଁ। ସନାତନ ଧର୍ମର ସବୁ ଯୁବବର୍ଗର ବା ଭାରତବର୍ଷରେ ଥିବା ବଜରଙ୍ଗୀ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଏକତ୍ରିତ ହୁଅନ୍ତୁ ଆଉ ଏକତ୍ରିତ ହେଇ ଏ ଆତଙ୍କୀ ଖେଳାଉଥିବା ମୁସଲମାନମାନଙ୍କୁ ଶାସନ କରନ୍ତୁ। ନଚେତ ଏମାନେ ଦିନେ ଆମକୁ ଏ ମାଟିରୁ ସଫା କରିଦେବେ। ତ ଆପଣମାନେ ନିଜ ନିଜ ଭିତରେ ଏକତା ସୃଷ୍ଟି କରନ୍ତୁ ଯେ ଆମର ଯଦି ଏକତା ନ ରହିବ, ସେମାନେ ଏମିତି ପଚାରି ପଚାରି, ହିନ୍ଦୁ ବୋଲି ପଚାରିକି ଆମକୁ ଏ ମାଟିରୁ ସଫା କରିବେ। ତେଣୁ ଆପଣମାନଙ୍କ ରକ୍ତ ନିହାତି ଗରମ ହେବା ଦରକାର। ଆପଣମାନେ ଏକତ୍ରିତ ହୁଅନ୍ତୁ ଆଉ ଯେ ଭାଇ ଆତଙ୍କୀ ସୃଷ୍ଟି କରୁଛନ୍ତି, ଯେଉଁ ମୁସଲିମ ଭାଇମାନେ, ତାଙ୍କୁ ଗୋଡ଼େଇ ଗୋଡ଼େଇ ଏଠୁ ପାକିସ୍ତାନ ବିଦା କରନ୍ତୁ। ପାକିସ୍ତାନ ବିଦା ନହେଲେ ସେମାନେ ଆମରି ଏଠି ଦାନା କରି ଖାଇବେ, ଦାନା କରି ଖାଇ ପାକିସ୍ତାନର ନାରାବାଜ ଦେବେ, କହିବେ ହିନ୍ଦୁସ୍ତାନ ମୁର୍ଦାବାଦ, ପାକିସ୍ତାନ ଜିନ୍ଦାବାଦ। ଯେଉଁଠି ବି ଦେଖୁଛନ୍ତି ଏ ପ୍ରକାରର ସୃଷ୍ଟି ହେଉଛି, ସେଠି ପୋଲିସ କି ଅପେକ୍ଷା କରନ୍ତୁନି। ଆପଣ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ଏଠୁ ହାଣି ଦିଅନ୍ତୁ ବା ତାଙ୍କ ଘର ଜାଳି ଦିଅନ୍ତୁ, ତାଙ୍କୁ ଏଠୁ ବିଦା କରିଦିଅନ୍ତୁ। ଏଠି ରହିଲେ ସେମାନେ ଆହୁରି ଆତଙ୍କ ସୃଷ୍ଟି କରିବେ। ଆମ ଏଇ ଓଡ଼ିଶା ମାଟିରେ ବହୁତ ଅନେକ ମୁସଲିମ ଭାଇମାନେ ଅଛନ୍ତି, ଆମର ଖାଉଛନ୍ତି, ପାକିସ୍ତାନର ନାରାବାଜ ଦେଉଛନ୍ତି। ହିନ୍ଦୁ ଭାଇମାନଙ୍କୁ ମୁଁ ଏକତା ହେବା ପାଇଁ ଆହ୍ୱାନ କରୁଛି, ଆପଣମାନେ ଆହ୍ୱାନରେ ସାମିଲ ହୁଅନ୍ତୁ। ଯେଉଁ ଭାଇ ପାକିସ୍ତାନ ଭାଇମାନେ ଏଠି ରହିକି ହିନ୍ଦୁସ୍ତାନରେ ଆତଙ୍କ ଖେଳାଉଛନ୍ତି, ତାଙ୍କୁ ଗୋଡ଼େଇ ଗୋଡ଼େଇ ଏଠୁ ଆମେ ବିଦା କରିବା। ଏଠି ଆତଙ୍କ ଚଳିବ ନାହିଁ। ଏଇଟା ଭାରତବର୍ଷର ଦେଶ, ସୁନାର ଦେଶ ଯେ ଆପଣ ଯଦି ଶାନ୍ତିରେ ରହୁଛନ୍ତି ରୁହନ୍ତୁ, ନଚେତ ଆପଣ ପାକିସ୍ତାନ ଫେରିଯାଆନ୍ତୁ। ପାକିସ୍ତାନ ସହିତ ଯେଉଁ ଭାଇମାନେ ଏଠି ସାମିଲ ରହୁଛନ୍ତି, ଆମେ ଆପଣଙ୍କୁ ଗାଁ ଗହଳିକି ପଶିବାକୁ ଦେବୁ ନାହିଁ, କାରଣ ଏଇଟା ହେଉଛି ହିନ୍ଦୁସ୍ତାନ। ଆପଣ ହିନ୍ଦୁସ୍ତାନ ଭିତରେ ରହିବେ, ଆମରି ଖାଇବେ, ଆମରି ମାଟିରେ ଚଳିବେ, ଚଳିକି ପାକିସ୍ତାନ ସହିତ ଲିଙ୍କ ରଖିବେ। ଆଉ ଆପଣ ବିଭିନ୍ନ ଜାଗାରେ ଦଙ୍ଗା ସୃଷ୍ଟି କରୁଛନ୍ତି, ଯେ ଦଙ୍ଗା ସୃଷ୍ଟି କରି କହୁଛନ୍ତି ହିନ୍ଦୁସ୍ତାନ ମୁର୍ଦାବାଦ, ପାକିସ୍ତାନ ଜିନ୍ଦାବାଦ। ଆପଣଙ୍କୁ କଦାପି ଛଡ଼ାଯିବନି। ଆପଣଙ୍କୁ ଏ ହିନ୍ଦୁସ୍ତାନ ମାଟିରୁ ଆପଣଙ୍କୁ ସିଧା ଡାଇରେକ୍ଟ ପାକିସ୍ତାନ ବିଦା କରିଦିଆଯିବ। ହିନ୍ଦୁ ଭାଇମାନଙ୍କୁ ମୋର ଏତିକି ସମବେଦନା। ଯେତେକ ମୁସଲିମ ଭାଇମାନେ ଯଦି କିଏ ପାକିସ୍ତାନ ସପକ୍ଷରେ କହୁଛି, ତାକୁ ଏଇଠୁ ସିଧା ସିଧା ବିଦା କରନ୍ତୁ। ତାକୁ ଦରକାର ପଡ଼ିଲେ ବାନ୍ଧି ପକାନ୍ତୁ। କିଏ ବି ଯଦି ବେପାରୀ ଠାରୁ ଆରମ୍ଭ କରିକି ଯେ ଆସୁଛି, ଯଦି ପାକିସ୍ତାନ ସପକ୍ଷରେ କହୁଛି, ତାକୁ ଏଠୁ ସିଧା ସିଧା ବାନ୍ଧି ପକାନ୍ତୁ। ବାନ୍ଧି ପକାଇ ଧୁମ୍ ବହେ ଛାଚନ୍ତୁ, ଦରକାର ପଡ଼ିଲେ ମାରି ମାରି ତାକୁ ଜୀବନରୁ ସଫା କରିଦିଅନ୍ତୁ, କାହିଁକିନା ସେଇମାନେ ଆମ ପାଇଁ କଳଙ୍କ। କିଛି ମୁସଲିମ ଭାଇ ତ ଭଲ ଅଛନ୍ତି, କିଛି ମୁସଲିମ ଭାଇ ଅଛନ୍ତି ଖଳନାୟକର ସୂତ୍ରପାତ। ସେମାନେ ଏଇଠୁ ଖାଉଛନ୍ତି, ଏଇଠୁ ଦାନା କରୁଛନ୍ତି, କରି ପାକିସ୍ତାନର ନାରାବାଜି ଦେଉଛନ୍ତି। ତ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଆମ ହିନ୍ଦୁସ୍ତାନ ଭିତରୁ ତାଙ୍କୁ ସିଧା ପାକିସ୍ତାନ ବିଦା କରନ୍ତୁ। ନଚେତ ସେମାନେ ଦିନେ ଦେଖିବେ ତାଙ୍କର ସାମ୍ରାଜ୍ୟ ବଢ଼େଇବେ ଆଉ ଦେଖିବେ ସେମାନେ 8ଟି, 10ଟି, 20ଟି ଲେଖା ଛୁଆ ଜନ୍ମ କରୁଛନ୍ତି। ତାକୁ ସରକାରଙ୍କୁ ନିବେଦନ, ଯେଉଁମାନେ ଏ ପ୍ରକାରର ଯଦି 8ଟି 10ଟି ଛୁଆ ଜନ୍ମ କରୁଛନ୍ତି, ତାଙ୍କୁ ସରକାରୀ ସୁବିଧାରୁ ସିଧା ବିଦା କରନ୍ତୁ। କିଛି ଦିଆଯାଉନି, ଗୋଟେରୁ 2ଟି। ଯଦି ଅଧିକା ହେଇଛି, ଆପଣଙ୍କ ରାସନ କାର୍ଡ଼ ବନ୍ଦ, ଆପଣଙ୍କର ସ୍କୁଲ ଛୁଆ ପାଠ ପଢ଼ିପାରିବନି, ଆପଣଙ୍କୁ ଏଠି ରଖେଇ ଦିଆଯିବନି, ଆପଣ ପାକିସ୍ତାନ ପଳାନ୍ତୁ। ଏଇଟା ଆପଣଙ୍କ ହିନ୍ଦୁସ୍ତାନ ଭାରତ ମାତାର ଦେଶ, ଏଇଟା ପାକିସ୍ତାନର ରାଜ ଚଳିବ ନାହିଁ। ତ ସବୁ ହିନ୍ଦୁ ଭାଇମାନେ ଏକତ୍ରିତ ହୁଅନ୍ତୁ। ଆଉ ଯେଉଁ ମୁସଲମାନ ଭାଇମାନେ ଏଠି ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନେ ପାକିସ୍ତାନ ସପକ୍ଷରେ କହୁଛନ୍ତି, ତାଙ୍କୁ ଏଠୁ ଜମା ରହିବାକୁ ଦିଅନ୍ତୁନି। ତାଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତାଘାଟରେ ଯେଉଁଠି ପାରିଲେ ତାଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କୁ ଏଠୁ ବିଦା କରନ୍ତୁ ପାକିସ୍ତାନ। ଆରେ, ଆମ ହିନ୍ଦୁସ୍ତାନରେ ରହି ପାକିସ୍ତାନର ଗୁଣଗାନ କରିବେ? କଦାପି ଆପଣଙ୍କୁ ଛଡ଼ାଯିବନି। ଆମେ ଦିନ ଦ୍ୱିପହରେ ଆପଣଙ୍କୁ ଗୁଳି କରି ଉଡ଼େଇବୁ, ଆଣିବୁ, ଦରକାର ପଡ଼ିଲେ ଠେଙ୍ଗା ବାଡ଼ିରେ ଆପଣଙ୍କୁ ବାଡ଼େଇ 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 ଆପଣଙ୍କୁ ପାକିସ୍ତାନରେ ନେଇ ଛାଡ଼ି ବର୍ଡ଼ର ପାର କରେଇବୁ। ଜୟ ଜଗନ୍ନାଥ। ରହିଲି ବନ୍ଧୁ।